ବିଶୁବେଟା ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥର ନାମ ଶ୍ରୀମଦ୍ ଭାଗବତ ଗୀତା। ଓଡ଼ିଆ ଭାଷାରେ ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ସଂସ୍କୃତ ଭାଷାରେ ଭାଗବତ କିଏ ଲେଖିଛନ୍ତି? ବ୍ୟାସଦେବ। ଓଡ଼ିଆ ଭାଷାରେ ମହାଭାରତ କିଏ ଲେଖିଛନ୍ତି? ଆଦୁପି ଚାଲନ ଦାସ। ସଂସ୍କୃତ ଭାଷାରେ ମହାଭାରତ କିଏ ଲେଖିଛନ୍ତି? ବ୍ୟାସଦେବ। ଓଡ଼ିଆ ଭାଷାରେ ରାମାୟଣ କିଏ ଲେଖିଛନ୍ତି? ବଳରାମ ଦାସ। ସଂସ୍କୃତ ଭାଷାରେ ରାମାୟଣ କିଏ ଲେଖିଛନ୍ତି? ମୁଁ ଅଛି ବାଲ୍ମୀକି। ରାମଚରିତ୍ର ମାନସର ଲେଖକ କିଏ? ତୁଳସୀ ଦାସ। ଗୀତା ଗୋବିନ୍ଦର ରଚୟିତା କିଏ? ଜୟଦେବ। ମାଳିକାର ଲେଖକ କିଏ? ଅଚ୍ୟୁତାନନ୍ଦ ଦାସ। ଗୁଡ୍ ବୟ। ୱେଲକମ୍। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଫଲୋ